ଆଇଆଇଟିରେ ପୁଣି ଉଠିଲା ଛାତ୍ରୀ ଅସଦାଚରଣ ମାମଲା। ଅଭିଯୋଗକାରିଣୀ ଭୁବନେଶ୍ୱର ମହିଳା ଥାନାରେ କରିଛନ୍ତି ଅଭିଯୋଗ। ସେ ପୋଲିସରେ ଆଇଆଇଟିର ଜଣେ ପ୍ରଫେସରଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ କରିଛନ୍ତି। ପ୍ରଫେସରଙ୍କ ବିରୋଧରେ ରିସର୍ଚ୍ଚ ସ୍କଲାରଙ୍କ ଅଭିଯୋଗ ନେଇ ଗତ କିଛିଦିନ ତଳେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ପ୍ରଥମେ ପୀଡ଼ିତା ଆଇଆଇଟି କର୍ତ୍ତୃପକ୍ଷଙ୍କ ନିକଟରେ ଏ ନେଇ ଅଭିଯୋଗ କରିଥିଲେ, କିନ୍ତୁ ସେଠାରୁ ଯଥାର୍ଥ ନ୍ୟାୟ ନ ପାଇବାରୁ ପୋଲିସରେ ଏବେ ଅଭିଯୋଗ କରିଛନ୍ତି। ପୁଣି ଖୋଲିଛି ମାମଲା। ପୁଣିଥରେ କହି ରଖୁଛୁ, ଆଇଆଇଟିରେ ପୁଣି ଥରେ ଉଠିଛି ଛାତ୍ରୀ ଅସଦାଚରଣ ମାମଲା। ଅଭିଯୋଗକାରିଣୀ ଭୁବନେଶ୍ୱର ମହିଳା ଥାନାରେ କରିଛନ୍ତି ଅଭିଯୋଗ। ସେ ପୋଲିସରେ ଆଇଆଇଟିର ଜଣେ ପ୍ରଫେସରଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ କରିଛନ୍ତି। ପ୍ରଫେସରଙ୍କ ବିରୋଧରେ ରିସର୍ଚ୍ଚ ସ୍କଲାରଙ୍କ ଅଭିଯୋଗ ନେଇ ଗତ କିଛିଦିନ ତଳେ ଏଭଳି ଆଲୋଡ଼ନ ସୃଷ୍ଟି ହୋଇଥିଲା। ପ୍ରଥମେ ପୀଡ଼ିତା ଆଇଆଇଟି କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ସେଠାରୁ ଯଥାର୍ଥ ନ୍ୟାୟ ନ ମିଳିବାରୁ ପୋଲିସରେ ଅଭିଯୋଗ କରିଛନ୍ତି। ପୁଣି ଖୋଲିଛି ଏହି ମାମଲା। ପୁଣିଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଆଇଆଇଟିରେ ପୁଣି ଉଠିଛି ଛାତ୍ରୀ ଅସଦାଚରଣ ମାମଲା। ଅଭିଯୋଗକାରିଣୀ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି। ସେ ପୋଲିସରେ ଆଇଆଇଟିର ଜଣେ ପ୍ରଫେସରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ତାଙ୍କୁ ଅସଦାଚରଣ କରାଯାଇଛି ବୋଲି ଏଭଳି ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପ୍ରଫେସରଙ୍କ ବିରୋଧରେ ରିସର୍ଚ୍ଚ ସ୍କଲାରଙ୍କ ଅଭିଯୋଗ ନେଇ ଗତ କିଛିଦିନ ତଳେ ଯଦି ଆମେ ଦେଖିବା, ଏଭଳି ଚର୍ଚ୍ଚା ହୋଇଥିଲା, ଏଭଳି ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। ପ୍ରଥମେ ପୀଡ଼ିତା ଆଇଆଇଟି କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ସେଠାରୁ ତାଙ୍କୁ କୌଣସି ପ୍ରକାର ନ୍ୟାୟ ନ ମିଳିବାରୁ ସେ ସେଠୁ ଆଶା ହରାଇବାରୁ ପୋଲିସରେ ଅଭିଯୋଗ କରିଛନ୍ତି। ପୁଣି ଖୋଲିଛି ଥରେ ଏହି ମାମଲା, ପୁଣି ଥରେ ଖୋଲିଛି। ନିରଜ ପଟ୍ଟନାୟକ ପଲାମୀ ରହିଛନ୍ତି ଆମ ବରିଷ୍ଠ ସହଯୋଗୀ। ନିରଜ, କ'ଣ ରହିଛି ଏ ଅଧିକ ସୂଚନା, ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି ଏ ଘଟଣାକୁ ନେଇ, ଏବଂ ଯେଉଁ ମହିଳା ଜଣକ ଅଭିଯୋଗ କରିଛନ୍ତି ମହିଳା ଥାନାରେ, ତାଙ୍କର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି? ଦେଖନ୍ତୁ, ଯାହା ବିକ୍ରମ ଜଣାପଡ଼ିଛି ଯେ ଏହା ହେଉଛି 2012 ମସିହାର ଘଟଣା, ଏବଂ 2012 ମସିହାରେ ମହିଳା ଜଣକ ଯେତେବେଳେ ଏଠି ପିଏଚ୍ଡି କରୁଥିଲେ, ସେତେବେଳେ ଏ ଅଭିଯୋଗ ଆଣିଥିଲେ, ତାଙ୍କର ଡିପାର୍ଟମେଣ୍ଟାଲ ଇନକ୍ୱାରି ହୋଇଥିଲା, ଏବଂ ଡିପାର୍ଟମେଣ୍ଟାଲ ଆଇଆଇଟିର ଯେ ଉଚ୍ଚ ଅଧିକାରୀମାନେ ଯିଏ ରେଜିଷ୍ଟର ଥିଲେ, ସେ କହିଥିଲେ ଯେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ବାରମ୍ବାର ଇନକ୍ୱାରି ହେଇଛି, ଇନକ୍ୱାରିରେ କିଛି ଫଳ ମିଳିନାହିଁ, ଏବଂ ଯେତେବେଳେ ନ୍ୟାୟ ନ ପାଇଲେ ମହିଳା ଜଣକ, ସେତେବେଳେ ଆଜି ମହିଳା ସ୍ଥାନରେ ଦେଇଛନ୍ତି। 2012 ମସିହାରୁ ଆଜି ପର୍ଯ୍ୟନ୍ତ 2017 ମସିହା ହେଲା, କାହିଁକି ସେ ଏତେ ଦିନ ପରେ ମହିଳା ଥାନାକୁ ଆସିଲେ ବୋଲି ଯେତେବେଳେ ପଚାରିବାକୁ ଆମେ ଚେଷ୍ଟା କରିଥିଲୁ, ମହିଳା ଜଣକ କହିଥିଲେ ଯେହେତୁ ଆମେ ବାରମ୍ବାର ଡିପାର୍ଟମେଣ୍ଟାଲି ଆଇଆଇଟିର କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲୁ, ଆଇଆଇଟିର କର୍ତ୍ତୃପକ୍ଷ ତାଙ୍କର ଯେଉଁ ଉଚ୍ଚସ୍ତରୀୟ କମିଟି ରହିଛି, ସେ କମିଟି ଦ୍ୱାରା ଏହାକୁ ଯେଉଁ ଅଭିଯୋଗକୁ ଭିତ୍ତି କରି ନେଇଥିଲେ, ଯେଉଁ ଦାୟିତ୍ୱ ନେଇଥିଲେ, ଏବଂ ଏଥିରେ ସେମାନେ ଇନକ୍ୱାରି କରିଥିଲେ, ଏବଂ ଶେଷରେ ମୋତେ ଯେତେବେଳେ ନ୍ୟାୟ ନ ମିଳିଲା, ମୁଁ ବାଧ୍ୟ ହୋଇ ଏହି ଘଟଣାକୁ ମହିଳା ଥାନାରେ ଦେଲି, ଏବଂ ଆଜି ଯେତେବେଳେ ମହିଳା ଥାନାରେ ଏ ସମ୍ପର୍କରେ ଆଜି ସେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ମହିଳା ଥାନା ଅଧିକାରୀ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ମହିଳା ଥାନା ଅଧିକାରୀ ଏହାକୁ ଯେଉଁ ମହିଳା ଜଣକ ଦେଇଥିଲେ ଅଭିଯୋଗ, ତାଙ୍କର 161 ରେକର୍ଡ କରାଯାଇଛି, ଏବଂ 161 ରେକର୍ଡ ପରେ ନିରଦ ଆମେ ଶୁଣିପାରୁଛୁ ଯାହା ଆପଣ କହୁଛନ୍ତି, କିନ୍ତୁ ପୋଲିସ ମହିଳା ଥାନା ଅଧିକାରୀ ବା ମହିଳା ଥାନା ପୋଲିସ ଏ ପ୍ରସଙ୍ଗକୁ, ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଇଛି? ନିରଜ, ମୋତେ ଶୁଣିପାରୁଛନ୍ତି? ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ମହିଳା ଜଣକ ଯେଭଳି ଭାବରେ ଅଭିଯୋଗ କରିଛନ୍ତି ଆଇଆଇଟିରେ ତାଙ୍କୁ ଅସଦାଚରଣ କରାଯାଇଛି, ଏହି ପ୍ରସଙ୍ଗକୁ ପୋଲିସ କେତେ ଗୁରୁତ୍ୱର ସହିତ ନେଇଛି, ମହିଳା ଥାନା ଅଧିକାରୀ କେତେ ଗୁରୁତ୍ୱର ସହିତ ନେଇଛନ୍ତି? ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯେଉଁ ମହିଳା ଅଭିଯୋଗ କରିଛନ୍ତି ସେ ଆମ ସହିତ ଅଛନ୍ତି। କ'ଣ କହିବେ ଆପଣ, ଆଜି ମହିଳା ଥାନାରେ ଅଭିଯୋଗ କଲେ, ଏ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ଥାନା ପକ୍ଷରୁ ଆପଣଙ୍କୁ କ'ଣ କୁହାଗଲା, କ'ଣ ପ୍ରତିଶ୍ରୁତି ଦିଆଗଲା? ନା, କହିଲେ କି ରିଇନଭେଷ୍ଟିଗେଟ୍ ଆଣ୍ଡ ସେମାନେ ଦେଖିବେ, ତାକୁ ତଦନ୍ତ କରିକିରି ଦେଖିବେ, ଦେଖିକିରି ପଦକ୍ଷେପ ନେବେ, ଏମିତି ଆଶ୍ୱାସ ଦିଆଗଲା ମୋତେ। ଆଉ ସେଇଟାକୁ ଆମେ ବିଲିଭ କରୁଛୁ, ଆମେ ଫେଥ୍ କରୁଛୁ ସେଇ ଲିଗାଲ ଆକ୍ସନ ଉପରେ, ଆଣ୍ଡ ଫୁଲ୍ ବିଲିଭ ଅନ୍ ଦିସ୍ ଲିଗାଲ ଆକ୍ସନ ଅଫ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସୋ ଏଇ ଆଶା ନେଇକିରି ଆମେ ଏଫ୍ଆଇଆର୍ କଲୁ। ଆପଣ ସେ ପ୍ରଫେସରଙ୍କ ନାଁ କହିବେ କି, ଆଇଆଇଟିର ଯେଉଁ ପ୍ରଫେସରଙ୍କ ବିରୁଦ୍ଧରେ ଆପଣ ଦେଇଛନ୍ତି? ରିଭିଲ୍ ଦାଟ୍ ଇଜ୍ ପ୍ରଫେସର ଭିଆର୍ ପେଦିରେଡ୍ଡି। ଯୋଉ ପ୍ରଫେସରଙ୍କ ନାଁ କହୁଛନ୍ତି, ଆଗରୁ ମଧ୍ୟ ଅନେକ ଯୋଉ ଛାତ୍ରୀଙ୍କୁ ସେ ପିଏଚ୍ଡିରେ ସାହାଯ୍ୟ ସହଯୋଗ କରିଛନ୍ତି, ଯେ ଆପଣ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ ଯେ ପୂର୍ବରୁ କୌଣସି ଛାତ୍ରୀ ଆପଣଙ୍କୁ ଅଭିଯୋଗ କରିଛନ୍ତି ତାଙ୍କର ଏଭଳି ଯୋଉ ବ୍ୟବହାର ଉପରେ?
ଦେଖନ୍ତୁ, ସବୁ ଇନଫର୍ମେସନ ମୁଁ ଏଇଠି କହିଦେଲେ ଇନଭେଷ୍ଟିଗେସନ କ'ଣ ହବ, ଇନଭେଷ୍ଟିଗେସନ ହଉ, ଇନଭେଷ୍ଟିଗେସନରେ ଜଣାପଡ଼ିବା। ଏବେ ଆଉ ମୁଁ ଅଧିକ ଇନଫର୍ମେସନ ଦେଇପାରିବିନି, ଅଲରେଡି ଆଇ ପୁଟ ଏଫଆଇଆର ଆଣ୍ଡ ଅଲ୍, ସୋ ଆଇ କ୍ୟାନ୍ ନଟ୍ ରିଭିଲ୍ ମୋର ଇନଫର୍ମେସନ ଆବାଉଟ ଦାଟ। 2012 ପରେ 2017 ଏ ଭିତରେ 5 ବର୍ଷ ବିତି ଯାଇଛି। 5 ବର୍ଷ ଭିତରେ ଆପଣ କୋଉ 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 ଫୋରମରେ ଅଭିଯୋଗ ଆଣିଥିଲେ, ଆପଣଙ୍କର ଯୋଉ ଅଭିଯୋଗ ରହିଛି? ଆମେ WGRC ଥିଲା, ଇଣ୍ଟରନାଲ ଗୋଟେ କମିଟି ଥିଲା, ଦେନ NCW, ଓଡ଼ିଶା ଷ୍ଟେଟ ଓମେନ କମିଶନ, ସବୁ ଜାଗାରେ ଆମେ ଆପିଲ କରିଥିଲୁ। ଇଭେନ PMO ଅଫିସ, ଅଲ୍ ଚିଫ୍ ମିନିଷ୍ଟର୍ସ ଅଫ୍ ଓଡ଼ିଶା, ଚିଫ୍ ମିନିଷ୍ଟର ଅଫ୍ ୱେଷ୍ଟ ବେଙ୍ଗଲ, ଏଭ୍ରିହର ପୁଟ ଆପିଲ। ସେମାନେ ଫରୱାର୍ଡ କରନ୍ତି ଟୁ IIT ଭୁବନେଶ୍ୱର, ତାପରେ ସେଇ ଲେଟରକୁ କ'ଣ କରାଯାଏ କ'ଣ ହୁଏ ଦାଟ ୱି ଡୁ ନଟ୍ ନୋ। ୱି ଆର୍ ଗ୍ରାସ୍ ରୁଟ୍ ପିପୁଲ, ନଟ୍ ଭେରି ଟପ୍ ଅର୍ ଭେରି ହାଇଫାଇ ପିପୁଲ, ସୋ ଏଭ୍ରିଥିଙ୍ଗ ୱିଲ୍ ନଟ୍ କମ୍ ଟୁ ଆସ୍, ସୋ ଫର୍ ଦାଟ ଓନ୍ଲି ୱି ହାଭ୍ ଟୁ କମ୍ ଟୁ ପୋଲିସ୍ ଷ୍ଟେସନ, ସୋ ୱି କେମ୍ ପୋଲିସ୍ ଷ୍ଟେସନ, ସୋ ୱି ହାଭ୍ ହୋପ୍ ଦାଟ ୱିଲ୍ ଗେଟ୍ ଜଷ୍ଟିସ। ବିକ୍ରମ ଆମ ସହିତ ରହିଛନ୍ତି ଆଇନଜୀବୀ, ଯିଏ ତାଙ୍କୁ ନେଇକି ଆସିଛନ୍ତି ମହିଳା ଥାନା ପର୍ଯ୍ୟନ୍ତ, କ'ଣ କହିବେ ଆପଣଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହିଛି ଆଇନଜୀବୀ ହିସାବରେ ଆପଣ କ'ଣ କହିବେ? ଏ ଯେଉଁ ଘଟଣା ଘଟିଛି IIT ଭୁବନେଶ୍ୱରରେ, ଆପଣ ଦେଖିବେ ପର ଷ୍ଟେଜରେ ରେଭେନ୍ସାରେ ବି ଏଇଭଳିଆ ଘଟଣା ଘଟିଲା। ରେଭେନ୍ସାରେ ଇମିଡିଏଟ୍ ଆକ୍ସନ ହେଲା, ସସ୍ପେଣ୍ଡ ପ୍ରଫେସର ସସ୍ପେଣ୍ଡ ହେଲେ, ଇଣ୍ଟରନାଲ ଇନକ୍ୱାରି ହେଲା, ଯେଉଁଟାକି ସେଇ ଜଷ୍ଟିସ ସେଇଭଳିଆ ଓଡ଼ିଶାରେ ଦୁଇଟା ଇନଷ୍ଟିଚ୍ୟୁସନ, ଗୋଟେ ରେଭେନ୍ସା ୟୁନିଭର୍ସିଟି, IIT ଭୁବନେଶ୍ୱର। IIT ଭୁବନେଶ୍ୱରରେ ଯେଉଁ ହେବା କଥା ଇଣ୍ଟରନାଲ ଅଡିଟ୍ ହେଲା, ସପୋର୍ଟ ମିଳିଲା ନାହିଁ, ଜଷ୍ଟିସ୍ ମିଳିଲା ନାହିଁ, ପ୍ରଧାନମନ୍ତ୍ରୀଙ୍କୁ ଲେଖାହେଇଛି, ରାଷ୍ଟ୍ରପତିଙ୍କୁ ଲେଖାହେଇଛି, ମୁଖ୍ୟମନ୍ତ୍ରୀ ଲେଖାହେଇଛି ସବୁଆଡ଼େ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡିପାର୍ଟମେଣ୍ଟାଲି ଚିଠି କଲା ପରେ IIT ଭୁବନେଶ୍ୱର ଆକ୍ସେପ୍ଟେବଲ ରିପୋର୍ଟ ହେଇଛି, ତାର ସେଥିପାଇଁ ଯାହା ଆସିଛି କିନ୍ତୁ କୌଣସି ପ୍ରକାର ରେଜଲ୍ଟ ଆସିନାହିଁ, ତାପରେ ବାଧ୍ୟ ହୋଇକି ଆମେ ବର୍ତ୍ତମାନ ଯେଉଁ ମହିଳା ଥାନାରେ FIR ଦିଆହେଇଛି। ବହୁତ ବହୁତ ଧନ୍ୟବାଦ ନିରଜ, ଆପଣଙ୍କ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ସବୁଆଡ଼ ନିରାଶ ହେବା ପରେ ମହିଳା ଜଣଙ୍କ ପୋଲିସର ଆଶ୍ରୟ ନେଇଛନ୍ତି। ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଏବଂ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, ମହିଳା ଜଣଙ୍କୁ ନ୍ୟାୟ ମିଳିପାରୁଛି ନା ନାହିଁ, ତା ଉପରେ ହିଁ